ଜୟ ଶ୍ରୀ ଜଗନ୍ନାଥ। ଥଣ୍ଡାରୁ ପାଟିକି କିଛି ନ ରୁଚିଲେ ମୁଁ ଏଇଭଳି ଗୋଟିଏ ଆଇଟମ୍ ବନାଏ, ସେଇଟା ହେଲା ଅଣପାଣି। ତ ଆଜି ଭାତ, ଡାଲି ଆଉ ପୋଟଳ ତରକାରୀ କରିଦେଇଥିଲି। ଅଣପାଣି ଟିକେ ବନେଇବା ପାଇଁ ମୁଁ ବାଇଗଣ ଦୁଇଟି ପୋଡ଼ି ଦେଇଥିଲି ଆଉ ଗୋଟିଏ କାକୁଡ଼ି ନେଇଥିଲି। ସେଥିରେ ଗୋଟେ ଲେମ୍ବୁ କାଟି ରଖିଦେଇଥିଲି ଆଉ ବାଇଗଣଟା ଭଲ ଭାବେ ଛଡ଼େଇ ଦେଇଥିଲି। ଭଲ ଭାବେ ଛଡ଼େଇ ସାରିଲା ପରେ ରସୁଣ 2-3 ପାଖୁଡ଼ା ଆଉ ଲୁଣ ପକାଇ ତାକୁ ଭଲ ଭାବେ ରସୁଣଟାକୁ ମନ୍ଥି ଦେଇଥିଲି। ରସୁଣ ମନ୍ଥି ସାରିବା ପରେ ଯେଉଁ 2-3ଟି କଞ୍ଚା ଲଙ୍କା, ତାକୁ ଭଲ ଭାବେ ଚକଡ଼ି ନେଇଥିଲି। ଏମିତି ଚକଡ଼ିଲି କି ହାତ ପୋଡ଼ିବା ପର୍ଯ୍ୟନ୍ତ ଚକଡ଼ିବା। ଯେତେ ଲଙ୍କାଟା ଦଳିବା, ସେତେ ଆମର ଅଣପାଣିର ଝୋଳଟା ଟେଷ୍ଟ ହେବ। ଆଉ ଥଣ୍ଡା ପାଟିକି ତ ଯେତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ତ ଲେମ୍ବୁ ଦୁଇ ଫାଳକୁ ଭଲ ଭାବେ ଚିପୁଡ଼ି ଦେବା। ଏମିତି ଚିପୁଡ଼ିବାନି ଯେ ପିତା ହେଇଯିବ, ବେଶୀ ଚିପୁଡ଼ିବାନି। ତାପରେ ଆମେ ଯେଉଁ ବାଇଗଣଟା ଚେକ୍ କରିନେବା, କାହିଁକିନା ପୋକ ଥିବ ବାଇଗଣରେ। ବାଇଗଣ ପୋକ ଥିଲେ ମୋତେ ଭାରି ଅସନା ଲାଗେ। ତ ବାଇଗଣଟା ଚେକ୍ କରି ଚକଡ଼ି ନେବା। ସେଥିରେ ଟିକେ ସୋରିଷ ତେଲ ଆଉ ପାଣି ଟିକେ ଦେଇଦେବା। ଝୋଳଟା ଆମର ଦେଖନ୍ତୁ ଲଟପଟିଆ ହେଇଗଲା, ବଢ଼ିଆ ଦେଖାଯାଉଛି ବି। ଖାଇବା ପାଇଁ ପାଟିରୁ ପୁରା ଲାଳ ପଳେଇ ଆସିଲାଣି। ଆପଣମାନେ ଏଇଭଳି ଭାବେ ବନାନ୍ତୁ। ଥଣ୍ଡା ହେଇଥିଲେ ଏଇଭଳି ଭାବେ ବନେଇ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ରହିଛି, ଜୟ ଜଗନ୍ନାଥ।